ବଢ଼ୁଛି ଖରା, ବଢ଼ୁଛି ଜଳ କଷ୍ଟ, ପାଣି ପାଇଁ କଲବଲ ଲୋକେ, କେବଳ ମିଳୁଛି ମିଛ ପ୍ରତିଶ୍ରୁତି। ଗ୍ରାଉଣ୍ଡ ଜିରୋରେ ଭିନ୍ନ ସ୍ଥିତି, ମୁଣ୍ଡ ଫଟା ଖରାରେ ଲମ୍ବା ଧାଡ଼ି, ଗରା ମାଠିଆ କାଖେଇ ପାଣି ଆଣିବାକୁ ବାହାରିଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ଯାଜପୁର କୋରେଇ ବ୍ଲକ ଚରାସାହି ପଞ୍ଚାୟତ ମାଲଦା ଗାଁର। ପାଣି ପାଇଁ ବିକଳ, ଗାଁରେ 80ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ନଳକୂପଗୁଡ଼ିକ ଦୀର୍ଘ ଦିନରୁ ଅଚଳ ହୋଇପଡ଼ି ରହିଛି। ଏକମାତ୍ର ଟ୍ୟାପ୍ ବି ଅଚଳ ଅବସ୍ଥାରେ। ଦୀର୍ଘ 20 ବର୍ଷ ହେବ ଗାଁଠୁ 2 କିଲୋମିଟର ଦୂରରେ ଥିବା ଏକ କୂଅ ଉପରେ ନିର୍ଭର ସମସ୍ତେ। ସରକାରଙ୍କ ଦ୍ୱାରା ଗାଁ ନିକଟ କାମୁଡ଼େଇ ପାଖରେ ଏକ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା, ତାହା ବି ଅଧପନ୍ତରିଆ ଅବସ୍ଥାରେ। ସେପଟେ ଚିରାଚରିତ ଢଙ୍ଗରେ କୋରେଇ ବିଧାୟକ କହିଛନ୍ତି ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟା ଦୂର ହେବ, ହେଲେ ମାଦଳାବାସୀଙ୍କ ବଦଳୁନି ଭାଗ୍ୟ। 20 ବର୍ଷ ହେଇଗଲାଣି ପାଣି ଆଣିଛୁ ଜଣକ ବିଖ୍ୟାତ କୂଅରୁ, ଏଇଠି କିଲେ କି ପରେ ବାଟ ହବ ନା, କାଇଁ ପାଇପ ଘୋଷଣା କରିଛନ୍ତି ଯେ ପାଇପ ହେଇ ପଡ଼ିଛି, ପାଣି କାଇଁ ଏପର୍ଯ୍ୟନ୍ତ ଆସୁନି, ସେଇଠୁ ଆଣିକି ଚଳୁଛୁ, ଆଉ କେମିତି ଚଳିମୁ? ତା ବ୍ୟକ୍ତିଗତ ଜାଗା ଯେ ସେ ବନ୍ଦ କରିଦେବ, ଆମେ ସେ ବନ୍ଦ ହେଇକି ରହିଛୁ। ଜାଗାରେ ଗୋଟେ କୂଅ କରିଛି, ସେଠୁ ସେ ଲୋକ କତୁରୁ କହିକି ଆମେ ମାନେ ପାଣି ନେଉଛୁ ଏବଂ ବି ଖାଉଛୁ। ଯଦି ସିଏ ବନ୍ଦ କରିଦିଏ ତେଣୁ ଆମେ ବାଧ୍ୟ ହୋଇକି ନାଳ ପୋଖରୀରୁ ପାଣି ଖାଇମୁ ଏବଂ ରୋଗକ୍ରାନ୍ତ ହେବୁ। ତେଣୁ ଏହାକୁ ଜଣେଇଲା ପରେ ମଧ୍ୟ ବିଡ଼ିଓକୁ ଏବଂ ଇଏ MLAଙ୍କୁ ଆର 3-3 MLA ଗଲେଣି, ମଧ୍ୟ ଏପର୍ଯ୍ୟନ୍ତ କିଛି ସଫଳ ଆମକୁ ମିଳୁନାହିଁ। ପରମାନନ୍ଦପୁର, ଖରିପାଳ, ଗୌରାପାଳ, ଗୋଦରାପାଳ, ଆଇଚପୁର, ଏ ସମସ୍ତ ଗାଁରେ ପାନୀୟ ଜଳର ଅସୁବିଧା ଦେଖାଦେଇଛି। ଏ ସମ୍ପର୍କରେ ରାଜ୍ୟର ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ନେଇଛି, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା ନେଇଛି। ଏ ତ ଥିଲା ଯାଜପୁରର କଥା, ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିଭଳି ଗାଁର ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧାମାନେ ହାତରେ ବାଲ୍ଟି ଓ ଗରା ଧରି ରାସ୍ତାରେ ଚାଲିଛନ୍ତି ପାଣି ପାଇଁ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ଗାଁର। 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସରକାରଙ୍କ ତରଫରୁ ଏକମାତ୍ର ବୋରୱେଲ କରାଯାଇଥିଲା, ହେଲେ ସେଥିରୁ ପାଣି ବାହାରୁ ନାହିଁ। ଏ ସମସ୍ୟା ଆଜିର ନୁହେଁ, ପାଣି ଟୋପାଇ ପାଇଁ ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କେହି ଦୃଷ୍ଟି ଦେଇନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ କହିଛନ୍ତି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ପାଣି ସମସ୍ୟାର ସମାଧାନ ହେବ। ପାଣି ଆମର ଯେ ଟ୍ୟୁବୱେଲଟା ବସିଥିଲା, 3 ଥର ବସିଲାନି, ପାଣି ଫେଲୁଆ ହେଇଯାଉଛୁ, ଆଉ ଟୋଟାଲ ଆମେ ପାଣି ପାଉନେ। ସରପଞ୍ଚକୁ 5 ଥର ଗାଁରୁ କହିସାରିଲେଣି, ସିଏ ଟୋଟାଲ ଶୁଣୁନି, ସିଏ ଶୁଣୁନି, ଆମେ କିସ କରିବା? ପାଣି ବଞ୍ଚିବା କେରକ? ମୟୂରଭଞ୍ଜକୁ ଯାଉଛେ ପାଣି ଆଣତେ, ଆମର 3 ଥର ସେନୁ ନା ଟ୍ୟୁବୱେଲ କରାଗଲା, ଫେଲୁଆର ହେଇଗଲା। ଫେଲୁଆର ହେଇଗଲା ବେଳକୁ ସରପଞ୍ଚକୁ ଆମେ ଯାଇକି ଜଣେଇଲୁ ଯେ ଆମେ ପାଣି ନାଗି ଏରକମ ହଇରାଣ ହେଉଛେ, ତୁମେ ସେ ଟ୍ୟୁବୱେଲଟା ଆମର ଟିକେ ସାରେଇ ଦିଅ ନା। ସେମାନେ ବୁଝିଲେନି ଆମ କଥା, ଶୁଣିଲେନି ବି କିଛି ନା, ଆଉ ନ ଶୁଣିଲା ବେଳକୁ ଆମେ ଆଉ କିସ କରିବା? ପାଣି ଯାଉଛେ ମୟୂରଭଞ୍ଜକୁ ପାଣି ଆଣତେ, ଆଉ କିସ କରିବା? ଏବେ ନଜର ପକାନ୍ତୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଉପରେ। ଡହଡହ ଖରାରେ ପାଣି ପାଇଁ ଚାଲିଛି ସଂଘର୍ଷ। କଙ୍କିଲି ଗ୍ରାମ ପଞ୍ଚାୟତର କୁସୁମଗୋଠ ଆଦିବାସୀ ସାହିରେ ରହିଛି ପାଣି ସମସ୍ୟା। 10ଟି ପରିବାର ଦୀର୍ଘ ବର୍ଷ ଧରି ବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନଳକୂପଟିଏ ଖନନ କରାଯାଇନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ବସ୍ତି ବାସିନ୍ଦା ଦୀର୍ଘ 2 କିଲୋମିଟର ଦୂରରେ ଥିବା ଝରଣା ପାଣି କିମ୍ବା ଏକ କୂଅ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି, ଯାହା ଏବେ ଶୁଖିବାକୁ ବସିଲାଣି। ଆମର ରାସ୍ତା ଭଲରେ ନାହିଁ, ଆଉ ପାଣି ଯୋଜନା ନାହିଁ, କ'ଣ ଆଉ ଏଇ ପାଣି ଯୋଜନା ନଗି ଆମେ ଏତେ ଲଢ଼ୁଥିଲୁ, କେତେ ବର୍ଷରୁ ମୁଁ ଲଢ଼ୁଥିଲି, ହେଲା ନାହିଁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ପାଣି ସମସ୍ୟା ଲୋକଙ୍କୁ କଲବଲ କରୁଛି। ଏପରି ସ୍ଥିତିରେ ରାଜ୍ୟ ସରକାର କେବଳ ଯୋଜନା ଆଉ ପ୍ରକଳ୍ପ କରି ବସିଯାଉଛନ୍ତି, ହେଲେ ଗ୍ରାଉଣ୍ଡ ଜିରୋରେ ଜଳ ପାଇଁ ଡହଳ ବିକଳ ଜନତା, ଯାହାକି ରାଜ୍ୟ ସରକାରଙ୍କ ବିକାଶର ନାରାକୁ ତାତ୍ସଲ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।